ମହାଙ୍ଗାରେ ସୁନାମଧନ୍ୟ ସାହିତ୍ୟିକ ବିଶିଷ୍ଟ କବି ଏବଂ ନାଟ୍ୟକାର ସ୍ୱର୍ଗତ ମହାଦେବ ମହାନ୍ତିଙ୍କ 99ତମ ଜନ୍ମ ଜୟନ୍ତୀ କୋଠପଦାଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୁଗାନ୍ତର ସାହିତ୍ୟ ସଂସଦ ସମ୍ପାଦକ ଭାଗ୍ୟଧର ସାହୁ ଓ ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, ଶିକ୍ଷାବିତ ଅଲେଖ ଚନ୍ଦ୍ର ଦାସ ଓ ଅଭୟ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଡ଼ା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 ଡ଼